ବଲାଙ୍ଗୀର ସଦର ବ୍ଲକ ବୁଣ୍ଡିମାଣ ପଞ୍ଚାୟତ କଙ୍କରା ଗାଁ ଏକ ଆଦିବାସୀ ବହୁଳ ଗାଁ। 600 ପରିବାର ବସବାସ କରୁଛନ୍ତି। 465 ଏକର ଚାଷ ଜମି ରହିଛି। 22 ପରିବାର ଜମିହୀନ ରହିଛନ୍ତି। ପରମୂଳ ଲାଗି ସେମାନେ କାମ କରନ୍ତି। ମାତ୍ର ଏଠି ସମାନ କାମକୁ ସମାନ ମୂଲ୍ୟ ଦେବାର ଟାଲଟୁଲ ନୀତି ରହିଛି। ତୁମେ ଠାନକେ ଏଟା କାହିଁ ଆସିଛ? ଏଟା ପଲ୍ହା ରହିଛି। କେନ୍ତା ପଲ୍ହା ରହିବାରଟା କେତେ ବର୍ଷ ହେଲାନ ତୁମେ କାମ କରି ଆସୁଛ? 20-25 ବର୍ଷ ହେଇଗଲାନ। ତ ଏଇ ସବୁ ଯେନ୍ କାମ କରୁଛ ଏଥିରେ କେନ୍ତା ତୁମେ ଭୂତି ଦୁଃଖ ପାଇଆସ? ମାନେ ମନୁଷ୍ୟ ପିଲାର ତୁମଟା ସମାନ ଦେସ? ସମାନ ନି ଦେବାର। ମନୁଷ୍ୟ ପିଲାକେ 100 ଟଙ୍କା ଦଉଛନ୍, ଆମକେ 70 ଟଙ୍କା ଦଉଛନ୍। ଏଇଟା କେନ୍ତା ତମ ତାମାନେ ପୁରୁଷମାନେ ବେଶୀ ପଇସନ୍, ତୁମେ କମ୍ ପଇସ, ଏଥିରେ ତୁମକୁ କେନ୍ତା ଲାଗୁଛେ? ଆମକେ ଯହ ଭିଡ଼ ଲାଗୁଛେ, ଦୁଃଖ ଲାଗୁଛେ। ସେମାନେ ଖେଲି ବୁଲିକିରି ଅଛନ୍, ସେମାନେ ଶହେ ପଉଛନ୍, ଆମେ ଯେ ଖଟୁଛୁଁ ଏଇଟା ସକାଳୁ ଆସିକରି 12 ବଜେ ତ ଖଟୁନ ବି କମ୍ ପଉଛୁ। ତ ଏଇଟାକେ ନେଇକିରି କେବେ ତୁମେ ଗାଁରେ କେବେ କେନ୍ତା ମହିଲାମାନେ ଏକଜୁଟ ହେଇକିରି କହାକୁ କରୁଛ ପିଲା ଆମେ କେନ୍ତା କମ୍ ପଉଛୁରେ, ମୁରୁଷ ପିଲାମାନେ ବେଶୀ ପଉଛନ୍ ବୋଲିକିରି? ଜାଣି କହିବାର ଯେ ଆଜ୍ଞା, ଏଇଟା କାହାର ଘର କାମ କରି ଆସୁଛ? ସୁବଲ ଘରଟା। ତ ସୁବଲ ଘରେ ଏକଲା ଏଇ ପଇସା ଏନ୍ତା ଦେସନ୍ କି ତୁମର ଗାଁରେ ବି ଆରୁ ଅନ୍ୟମାନେ ବି ସବୁଆଡ଼େ ଏନ୍ତା ଦେସନ୍? ସବୁଆଡ଼େ ନ, ଗାଁ ଯାକ ନ ଦେସନ୍। ତ ଏଇନେ ଯେନ୍ 70 ଆର 100 ଟଙ୍କା ଯେନ୍ ବିଭେଦ ହଉଛେ, ତ ପରିଶ୍ରମ କାଣା ମହିଳା ସମାଜ କମ୍ କରୁଛନ୍? ନାଇଁ, ସମାନ କରୁଛନ୍, ସମାନ କରୁଛନ୍। ଏଇଟାକେ ନେଇକିରି କାଁ ହେଲା ସେ ଏଇ ପ୍ରକାର ଉଠିଛେ ଯେ ଏଇଟା ଗୋଟେ ଜେଣ୍ଡର ଇସ୍ୟୁ ହେଇକରି ରହିଯାଇଛି? କେନ୍ତା ଜେଣ୍ଡର ଇସ୍ୟୁ ଗୋଟେ ସବୁଠାନେ ଏନ୍ତା ହେଇଛି ବୋଲେ ଆମ ଏଠାନେ ବୋଲି ନେସେ କି ବଲାଙ୍ଗୀର ଜିଲ୍ଲାରେ ନେସେ ଓଡ଼ିଶା ସାରା ଓଡ଼ିଶାରେ ହେଇଛି, ଏନ୍ତା ସବୁଠାନେ ପୁରା ଅଲଗା ଅଲଗା ରେଟ୍ ଅଛି, ଗୋଟେ ରେଟ୍ ହିଁ ନାଇଁନ। ଇକ୍ୱାଲ ରିମ୍ୟୁନେରେସନ୍ ଆକ୍ଟ 1976 ସମାନ କାମକୁ ସମାନ ମୂଲ୍ୟ ଦେବାର ବିଧି ଥିଲେ ମଧ୍ୟ ଏଠି ମହିଳା ପୁରୁଷ ଅଲଗ ଅଲଗ ତାଙ୍କର ପାଉଣା ପାଉଛନ୍ତି। ଯେହେତୁ ସେଠି ସ୍ଥଳ ବିଶ୍ୱାସରେ ଚାଷୀ ବା ଚାଷୀ ଶ୍ରମିକ କୃଷି ଶ୍ରମିକମାନେ 4-5 ଘଣ୍ଟା କାମ କରନ୍ତି ଏବଂ ସ୍ଥଳ ବିଶ୍ୱାସରେ ସେମାନେ ଯଦି 100 ଟଙ୍କା ନିଅନ୍ତି ତାହେଲେ ତାଙ୍କେ ଖାଇବାର ବ୍ୟବସ୍ଥା ବି ତାଙ୍କର କରନ୍ତି, ଯେଉଁଥିରେ କି ତାଙ୍କର ମିନିମମ୍ ୱେଜେସ୍ଟାକୁ କଭର୍ ଅପ୍ କରିବେ। ଆଉ ଯେଉଁ କ୍ଷେତ୍ରରେ ଆମର ପଇସାପତ୍ର ଯଦି ଯେଉଁଠି ପାଉନାହାନ୍ତି ତାହେଲେ ସେଠି ଆମର ମିନିମମ୍ ୱେଜେସ୍ ଆକ୍ଟ ଅନୁସାରେ କ୍ଲେମ୍ କେସ୍ କରୁ ଏବଂ ଇକ୍ୱାଲ ରେମ୍ୟୁନେରେସନ୍ ଆକ୍ଟ ଅନୁସାରେ ମଧ୍ୟ ସେହି ତାରତମ୍ୟ ବିଭେଦାତ୍ମକ ପେମେଣ୍ଟ ବା ଜାଗାରେ କେସ୍ କରାଯାଏ ଏବଂ ସେ ସମ୍ପୃକ୍ତ ମାଲିକମାନଙ୍କୁ ମକର୍ଦ୍ଦମା କରି ତାଠୁ ଆଦାୟ କରାଯାଏ। ତୁମେ କ'ଣ ଚାହୁଁଛ? ଏଇଟା ଆମର ବି ହେନ୍ତା ପିଲାମାନଙ୍କର ବାଗରେ ଉଚ୍ଚା ରେଟ୍ ହଉ ବୋଲିକରି ଚାହୁଁଛୁ। ଆମେ ଏତେ ପରିଶ୍ରମ କରୁଛୁଁ, ସକାଳୁ ଆସିକରି 7 ବଜେ ଖଟୁଛୁଁ ଆର୍ ଆମେ ପୁରା ନି ପାଇପାରୁଛୁଁ, ସେଥିର୍ କାଜି ଆମେ ବହୁତ ଦୁଃଖୀ ହଉଛୁଁ। କଙ୍କରା ଗାଁର ସୌଭାଗିନୀ ଧରୁଆ ବୋଲି ଓଡ଼ିଶାର ଅନେକ ସୌଭାଗିନୀ ଏଇ ପାତର ଅନ୍ତର ଭିତରେ ସଢ଼ି ମରିଛନ୍ତି। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଶ୍ରମ ଅଧିକାରୀ ମଦନ ମୋହନ ପାଇକ 9437203130କୁ ଫୋନ୍ କରି କେମିତି ଏ ଅଧିକାର ସମାନ ହୋଇପାରିବ, ସମାନ ପରିଶ୍ରମର ମୂଲ୍ୟ ସମାନ ପାଇବେ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟ ବଞ୍ଚୋର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।